ନମସ୍କାର। ଆପଣମାନଙ୍କୁ ସ୍ୱାଗତ ପୁଣି ଆଜିର ଆପଣଙ୍କର ଏଇ ନୂତନ ଦିନରେ। ଆଜି ଆମେ କଥା ହେବା କନ୍ଦମୂଳ ବିଷୟରେ। କନ୍ଦମୂଳ ଆପଣମାନେ ପରିବା ହିସାବରେ ଖାଇଥାନ୍ତି। ଏହା ମିଠା ରହିଥାଏ। ଏହା ଆମର ବ୍ରେଷ୍ଟ କ୍ୟାନ୍ସରକୁ ଏବଂ ବ୍ଲଡ଼ କ୍ୟାନ୍ସରକୁ ରୋକିଥାଏ ଏବଂ ଡାଇବେଟିସ୍ ରୋଗୀମାନେ ୟାକୁ ଖାଇପାରିବେ, ପାଣିରେ ସିଝେଇ ଖାଇପାରିବେ କାରଣ ଏହା ମିଠା। ଏବଂ ଯେଉଁ ଡାଇବେଟିସ୍ ରୋଗୀମାନଙ୍କର ରକ୍ତରେ ଶର୍କରା ଲେବୁଲ୍ କମ୍ ଥାଏ ସେମାନେ ୟାକୁ ଖାଇବେନି, କାରଣ ସେ ଆହୁରି ଲେବୁଲ୍ କମ୍ କରିଦେବ ବ୍ଲଡ଼ରେ, ଆପଣଙ୍କର ଶର୍କରା ଗ୍ଲୁକୋଜ୍ ଲେବୁଲ୍ କମ୍ କରେଇଦେବ। ଏହା ଏବଂ ସ୍କିନ୍ ପାଇଁ ଭଲ, ଚୁଟି ପାଇଁ ଭଲ। ଏବଂ କନ୍ଦମୂଳ ଖାଇଲେ ଆମର ସ୍କିନ୍ ଯେଉଁ ମାନେ ଯାହାର ଶୁଷ୍କ ହୋଇଯାଏ, ଶୀତ ଦିନେ ଶୁଖିଯାଏ, ଦୁଡ଼ ଦୁଡ଼ ହୋଇଯାଏ, ସେମିତି ହେବନି କନ୍ଦମୂଳ ଖାଇଲେ।